ବହୁତ ସମୟ ପୂର୍ବେ ଗୋଟିଏ ଗାଁରେ ବିଘ୍ନେଶ ଓ ସୁମିତ୍ରା ନାମରେ ସ୍ୱାମୀ ଓ ସ୍ତ୍ରୀ ରହୁଥିଲେ। ତାଙ୍କର ବରୁଣ ନାମରେ ଗୋଟିଏ ପୁଅ ଥିଲା। ସେ ତାଙ୍କ ଘର ପାଖରେ କୁକୁଡ଼ାକୁ ପାଳୁଥିଲେ ଓ ତା ଅଣ୍ଡାକୁ ବିକ୍ରୟ କରୁଥିଲେ। ବିଘ୍ନେଶ ପଡ଼ୋଶୀ ଗାଁରେ ଅଣ୍ଡାକୁ ବିକିକି ଆସୁଥିଲା ଓ ସେ ଆସୁଥିବା ସମୟରେ ରାସ୍ତାରେ ଗୋଟିଏ ବଡ଼ ଗଛ ଥିଲା। ସେଇ ଗଛରେ ଗୋଟିଏ ଭୂତ ରହୁଥିଲା। ବିଘ୍ନେଶ ସେଇ ବାଟ ଦେଇ ଯାଉଥିବା ସମୟରେ ସେ ଭୂତ ଦେଖିନେଲା। ଆହା, କିଏ ମୋର ମନପସନ୍ଦ ଅଣ୍ଡା ନେଇକି ଯାଉଛି? ମୋତେ ଶୀଘ୍ର ଏହାକୁ ଖାଇବାକୁ ପଡ଼ିବ, ସେ ଲୋକ ଯିବା ପୂର୍ବରୁ। ଏପରି ଭାବି ଗଛରୁ ବିଘ୍ନେଶ ସାଇକେଲରୁ କିଛି ଅଣ୍ଡାକୁ ନେଇ ଖାଇଦେଲା। କିଛି ସମୟ ପରେ ଗୋଟିଏ ସ୍ତ୍ରୀଲୋକ ବିଘ୍ନେଶ ଠାରୁ ଅଣ୍ଡା କିଣିବା ପାଇଁ ତାକୁ ଅଟକାଇଲା ଓ ସେ ଅଣ୍ଡାକୁ ଦେଖି ଭାବିଲା, ଆରେ, ଇଏ କ'ଣ? ଯେତେବେଳେ ମୁଁ ସେ ଗାଁରେ ଥିଲି, ସେତେବେଳେ ବହୁତ ଅଣ୍ଡା ଥିଲା। ଏବେ ଅଣ୍ଡା କମ୍ ଲାଗୁଛି। ମଝି ରାସ୍ତାରେ ଏପରି କ'ଣ ହେଲା କି, ଯାହାଦ୍ୱାରା ଅଣ୍ଡା କମ୍ ହୋଇଗଲା? ଏପରି ଭାବି ସେଇ ରାତିରେ ଅଣ୍ଡା ବିକି ଘରକୁ ଫେରିଲା। ଏମିତି ପ୍ରତ୍ୟେକ ଦିନ ସେଇ ରାସ୍ତା ବାଟେ ଦେଇ ଯାଉଥିଲା ଓ ତା ଅଣ୍ଡାକୁ ଭୂତ ଖାଇ ଦେଉଥିଲା। ଗୋଟିଏ ଦିନ ପ୍ରତ୍ୟେକ ଦିନ ପରି ଗଛରେ ଥିବା ସେ ଭୂତ ବିଘ୍ନେଶକୁ ସେଇ ବାଟ ଦେଇ ଯାଉଥିବାର ଦେଖିଲା ଓ ଭାବିଲା, ଏ ଲୋକ ସବୁବେଳେ ଏଇ ରାସ୍ତା ବାଟେ ଦେଇ ଯାଉଛି। ଯଦି ମୁଁ ଏଇ ଲୋକର ପିଛା କରେ, ତାହେଲେ ତା ଘରକୁ ଯାଇ ବହୁତ ଅଣ୍ଡା ଖାଇପାରିବି ଓ ପ୍ରତ୍ୟେକ ଦିନ ଏହାର ଅପେକ୍ଷା କରିବାକୁ ପଡ଼ିବନି। ଏପରି ଭାବି ସେ ଲୋକର ପିଛା କଲା ଓ ପିଛା କରି କରି ତା ଘରେ ପହଞ୍ଚିଗଲା। ଏବେ ମୋତେ ଏପରି ଜାଗାରେ ଲୁଚିବାକୁ ପଡ଼ିବ, ଯେଉଁଠାରେ କେହି ମୋତେ ଦେଖିପାରିବେ ନାହିଁ। ଏପରି ସବୁଆଡ଼େ ଦେଖୁଥିବା ସମୟରେ ବରୁଣ ଶୋଇଥିବାର ସେ ଦେଖିଲା ଓ ସେ ତା ଭିତରେ ପଶିଗଲା। ସକାଳ ହେଲା ପରେ ବିଘ୍ନେଶ ସବୁଦିନ ପରି ଅଣ୍ଡା ବିକିବା ପାଇଁ ପଡ଼ୋଶୀ ଗାଁକୁ ଗଲା ଓ ବରୁଣ ଭିତରେ ଥିବା ଭୂତ ବାହାରକୁ ଆସି ଦେଖିଲା ଓ ଏତିକିରେ ବରୁଣ ମା ତାକୁ ଡାକିଲା, "ବରୁଣ, କୁକୁଡ଼ା ପାଖରେ ଥିବା ଅଣ୍ଡାକୁ ଘରେ ରଖିଦିଅ।" ଠିକ ଅଛି ମା। ବରୁଣ କୁକୁଡ଼ା ପାଖକୁ ଆସିଲା। ସେଠାରେ ବହୁତ ସାରା ଅଣ୍ଡାକୁ ଦେଖି ସେ ଭୂତ ହୋଇଗଲା ଓ ଖୁସିରେ ସବୁ ଅଣ୍ଡାକୁ ଖାଇବାକୁ ଲାଗିଲା ଏବଂ ତାପରେ ବରୁଣ ରୂପ ଧାରଣ କରି କିଛି ଅଣ୍ଡାକୁ ଘର ଭିତରେ ରଖିଦେଲା। ମୋତେ ବହୁତ ଧ୍ୟାନରେ କାହାକୁ ନ ଜଣାଇ ଅଣ୍ଡା ଖାଇବାକୁ ପଡ଼ିବ। ଏହା କହି ସେ ଭୂତ ଖୁସିରେ ଅଣ୍ଡା ଖାଇ ସେ ଘରେ ରହିଲା। ସୁମିତ୍ରା, କିଛି ଦିନରୁ ଦେଖୁଛି ଅଣ୍ଡା ସଂଖ୍ୟା କାହିଁକି କମି ଯାଉଛି। ମତେ ଲାଗୁଛି କିଏ ଅଣ୍ଡା ଚୋରି କରୁଛି। କ'ଣ ତମେ କାହାକୁ ଅଣ୍ଡା ଚୋରି କରିବାର ଦେଖିଛ? ନା ଜି, ମୁଁ କାହାକୁ ଦେଖିନି। ସୁମିତ୍ରା ଏପରି କହିବା ପରେ ବିଘ୍ନେଶ ଚୁପଚାପ ସେଠାରୁ ଚାଲିଗଲା। ମୁଁ ତ ଘରେ ରହୁଛି, ହେଲେ ଅଣ୍ଡା କିଏ ଚୋରି କରୁଛି? ଆଜି ମୋତେ ଅଣ୍ଡା ଉପରେ ନଜର ରଖିବାକୁ ପଡ଼ିବ। ଏପରି ଭାବି ସେ ଖାଇବା ବନାଇବା ପାଇଁ ଭିତରକୁ ଗଲା। ସୁମିତ୍ରାକୁ ରୋଷେଇ ଘରେ ଦେଖି ବରୁଣ ଶୀଘ୍ର ଭୂତ ହୋଇଗଲା। ମତେ ବହୁତ ଭୋକ ଲାଗୁଛି। ଏମିତିରେ ସେ ସ୍ତ୍ରୀ ଲୋକ ଖାଇବା ବନାଉଛି। ଏଇଟା ଠିକ ଟାଇମ ଅଣ୍ଡା ଖାଇବା ପାଇଁ। ଏପରି ଭାବି ଅଣ୍ଡା ଖାଇବାକୁ ଲାଗିଲା। ସୁମିତ୍ରାକୁ କିଛି ଆବାଜ ଶୁଭିବା ଦ୍ୱାରା ସେ ଯାଇ ଯେତେବେଳେ ଆଲମାରି ପାଖକୁ ଦେଖିଲା, ସେଠାରେ ଗୋଟିଏ ଭୂତକୁ ଅଣ୍ଡା ଖାଉଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ଭୂତ ବରୁଣ ରୂପ ଧାରଣ କରୁଥିବାରୁ ସେ ଦେଖି ବହୁତ ଡରିଗଲା। ହେ ଭଗବାନ, ମୋ ପୁଅ ଦେହରେ ଭୂତ ପଶିଛି। ସେ ଭୂତ ହିଁ ଅଣ୍ଡାକୁ ଖାଉଛି। ସେ ଭୟାନକ ଭୂତ ଠାରୁ ମୋ ପୁଅକୁ କିପରି ବଞ୍ଚାଇବି? ସବୁଠାରୁ ପ୍ରଥମେ ମତେ ଏକଥା ମୋ ସ୍ୱାମୀଙ୍କୁ କହିବାକୁ ପଡ଼ିବ। ବିଘ୍ନେଶ ସନ୍ଧ୍ୟା ବେଳକୁ ଅଣ୍ଡା ବିକିକି ଘରକୁ ଫେରିଲା। ସେତେବେଳେ ସୁମିତ୍ରା ତା ସ୍ୱାମୀଙ୍କୁ ସବୁ କଥା କହିଲା। କ'ଣ, ଆମ ପୁଅ ଦେହରେ ଭୂତ ପଶିଗଲା? କ'ଣ ଇଏ ସତ ଅଟେ? ଯଦି ବିଶ୍ୱାସ ହଉନି, ଆଜି ଦେଖିନିଅ। ଏହି ସମୟରେ ବରୁଣକୁ ଆସିବା ଦେଖି ସୁମିତ୍ରା ତା ସ୍ୱାମୀକୁ ବାହାରକୁ ନେଇ ଆସିଲା ଓ ଗୋଟେ ଜାଗାରେ ଲୁଚି ବରୁଣକୁ ଦେଖିଲେ। ଘରେ କେହି ନଥିବାର ଦେଖି ବରୁଣ ହଠାତ୍ ଭୂତ ହୋଇଗଲା ଓ ଅଣ୍ଡା ଖାଇବାକୁ ଲାଗିଲା। ଏସବୁ ଝରକାରୁ ଦେଖି ବିଘ୍ନେଶ ଚମକି ପଡ଼ିଲା। ଏବେ ଏଇ ଭୂତଠାରୁ ଆମ ପୁଅକୁ କିପରି ବଞ୍ଚାଇବା? ଏପରି ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ଭୂତଠାରୁ ତାଙ୍କ ପୁଅକୁ ବଞ୍ଚାଇବା ପାଇଁ ଉପାୟ ଭାବିଲେ। ହଁ, ଆମ ଗାଁରେ ଭୂତ କାଢିବା ପାଇଁ ଗୋଟିଏ ବାବା ଅଛନ୍ତି ନା, ତାଙ୍କ ପାଖକୁ ଯାଇ ତାଙ୍କୁ ଏସବୁ ବୁଝାଇ ଏଠାକୁ ଆଣିବି। ଓ ଶୀଘ୍ର ବିଘ୍ନେଶ ସେଇ ବାବାଙ୍କ ପାଖକୁ ଯାଇ ତାଙ୍କୁ ସବୁ କଥା କହି ଘରକୁ ଆଣିଲା ଓ ସେ ବାବା ତାଙ୍କ ତାନ୍ତ୍ରିକ ଶକ୍ତିରେ ସେଇ ଭୂତକୁ ଆବଦ୍ଧ କରିଦେଲେ। ତାଙ୍କ ପୁଅ ଦେହରୁ ଭୂତ ବାହାରି ଯିବା କାରଣରୁ ସ୍ୱାମୀ ଓ ସ୍ତ୍ରୀ ବହୁତ ଖୁସି ହେଲେ ଏବଂ ସେବେଠାରୁ ଅଣ୍ଡା ବେପାର କରି ତାଙ୍କ ପୁଅ ସହ ଖୁସିରେ ରହିଲେ।